ଚିଫ୍ ଅଫିସର ଷ୍ଟାଫ୍ ଦୁଇ ଜଣକୁ ଜଣେ ଗାର୍ଡିନର ଆଉ ଜଣେ ଆମର ୱାଚମ୍ୟାନ୍ ତାଙ୍କୁ ଡାକିଥିଲେ, ତାଙ୍କୁ ଇଣ୍ଟରଭ୍ୟୁ କରାଗଲା। ତ ଇନଭେଷ୍ଟିଗେସନ୍ ତାରି ଉପରେ ହିଁ ଇନଭେଷ୍ଟିଗେସନ୍ ହେଉଛି, ରାତିର ଘଟଣା ସମ୍ପର୍କରେ ହିଁ ପଚରାପଚରି କରାଯାଉଛି। ସବୁଦିନ ଇନଭେଷ୍ଟିଗେସନ୍ରେ ପ୍ରପର୍ ଉତ୍ତର ହିଁ ମିଳୁଛି, ଯେଉଁଟା ଇନଭେଷ୍ଟିଗେସନ୍ ଯେଉଁଟା ଜରୁରୀ ଅଛି ସେହି ଆଙ୍ଗେଲ୍ରେ ତାଙ୍କୁ କୋଶ୍ଚିନ୍ କରାହେଉଛି, ସେମାନେ ବି ଆନ୍ସର୍ ଦେଉଛନ୍ତି। ତେଣୁ ଇନଭେଷ୍ଟିଗେସନ୍ କରାହେଉଛି, ଗୋଟେ ପ୍ରପର୍ କନ୍କ୍ଲୁଜନ୍ ଆଣିବା ଲାଗି ଇନଭେଷ୍ଟିଗେସନ୍ କରାହେଉଛି।